ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଚିନ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଆଶା କରେ ଆପଣ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଶା କରୁଛି ଏଇ ସେସନ୍ଟି ଆଜି ଜବରଦସ୍ତ ଏନର୍ଜେଟିକ୍ ହେବ। ବାସ୍, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର ସେସନ୍ଟି ମଧ୍ୟ ବହୁତ ବଢ଼ିଆ ଧମାକା କରିବା। ଫ୍ରେଣ୍ଡସ୍, ଆଜିର ସେସନ୍ଟି ଆପଣଙ୍କ ପାଇଁ ଓଡ଼ିଶାର ଯେତେ ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ରହିଲା, ବିଇଡ଼ି କୁହନ୍ତୁ, ଓ ଡବଲ୍ ଏସ୍ ସି କୁହନ୍ତୁ, ଓ ତ୍ରିପଲ୍ ଏସ୍ ସି କୁହନ୍ତୁ, ସବୁ ଏକ୍ଜାମ୍ ପାଇଁ ବହୁତ କାମରେ ଆସିବ। ତ ଫ୍ରେଣ୍ଡସ୍, ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଗୋଟେ ସେୟାର କରିବେ। ଆପଣଙ୍କର ଯେତେ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଲା, ସେଥିରେ ଗୋଟେ ଗୋଟେ ସେୟାର କଲେ ମଧ୍ୟ ବହୁତ ମୋତେ ସାହାଯ୍ୟ ମିଳିବ, ସପୋର୍ଟ ମିଳିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ମୁଁ ଏ କାରକ ବିଭକ୍ତିର ପ୍ରଥମ ଡେ ପାର୍ଟ ୱାନ୍ ଗୋଟେ ମୁଁ ଆଣିଥିଲି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲ ପେଜ୍କୁ ଯାଇ ପ୍ଲେ ଲିଷ୍ଟ ଓପନ୍ କରି ଆପଣ ମଧ୍ୟ ପ୍ରଥମ ଭାଗଟିକୁ ଆପଣ ଦେଖିପାରିବେ। ଫଳରେ ଆପଣ ଏଇ ଦ୍ୱିତୀୟ ପାର୍ଟଟିକୁ ଆହୁରି ଭଲ ଭାବରେ ମଧ୍ୟ ବୁଝିପାରିବେ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ସମ୍ପ୍ରଦାନ କାରକ। ପ୍ରଥମେ ଆମେ କେତୋଟି ଉଦାହରଣ ଦେଖିନେବା, ବୁଝିନେବା। ମୁଁ ପଢ଼ୁଛି, ଆପଣ ଦେଖନ୍ତୁ। ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କଲେ। ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ। ରାଜା ପୁରୋହିତମାନଙ୍କୁ ସୁନାମୋହର ଦେଲେ। ତ ଆପଣ ଏଇ ଉଦାହରଣ ଗୁଡ଼ିକୁ ଦେଖିଲେ, ତ ଆପଣ କ'ଣ ଦେଖିଲେ? ଉପରେ ଲିଖିତ ବାକ୍ୟରେ ଦରିଦ୍ରମାନଙ୍କୁ, ଭିକାରୀକୁ ଓ ପୁରୋହିତମାନଙ୍କୁ ଯଥାକ୍ରମେ ଅନ୍ନ, ଭିକ୍ଷା ଓ ସୁନାମୋହର ସମ୍ୟକ ରୂପେ ଦାନ କରାଯାଇଛି। ତ ରାଜା ଦରିଦ୍ରମାନଙ୍କୁ ପ୍ରଥମ ବାକ୍ୟରେ ଦାନ କରିଛନ୍ତି, ଅନ୍ନ ଦାନ କରିଛନ୍ତି। ଦ୍ୱିତୀୟ ବାକ୍ୟରେ ଗୃହିଣୀ ଭିକାରୀକୁ ଭିକ୍ଷା ଦେଇଛନ୍ତି। ରାଜା ପୁରୋହିତମାନଙ୍କୁ ସୁନାମୋହର ଦାନ କରିଛନ୍ତି। ତ ତିନୋଟି ଯାକ ବାକ୍ୟରୁ ଆମେ ଦେଖିଲେ ଯେ ସମସ୍ତେ କିଛି ନା କିଛି ଦାନ କରିଛନ୍ତି। ସମ୍ୟକ ରୂପେ ଦାନ କରିଦେଇଛନ୍ତି, ମାନେ ପୁରା ସମ୍ପୂର୍ଣ୍ଣ ଦାନ କରିଦେଇଛନ୍ତି। ସେଥିରେ ସେମାନଙ୍କର କୌଣସି ଅଧିକାର ନାହିଁ। ଦାନ କରିସାରିଲା ପରେ କୌଣସି ଆଉ ଅଧିକାର ରହେ ନାହିଁ। ତ ଉପରେ ଲିଖିତ ବାକ୍ୟରୁ ଆମେ ଏଇଆ ଦେଖିଲେ ଯେ ଦରିଦ୍ରମାନଙ୍କୁ ହେଇଗଲା, ଭିକାରୀକୁ ହେଇଗଲା, ପୁରୋହିତମାନଙ୍କୁ ହେଇଗଲା, ଯାହା ବି ଦାନ କରାଯାଇଛି ତାହା କେବେ ଆଉ ମାନେ ଆଉ ଥରେ ଆଉ ଅଣାଯାଇ ପାରିବ ନାହିଁ। ତ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଦାନ କରିଦିଆଗଲା। ତ ଏଥିରୁ ଆମେ ଜାଣିଲେ, ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ, ତାହା ତାହାର ସମ୍ପ୍ରଦାନ କାରକ ହୁଏ। କୌଣସି ବସ୍ତୁକୁ ଯଦି ଆମେ ଦାନ କରିଦେଲେ ସମ୍ୟକ ରୂପେ, ବା ସମ୍ୟକ ମାନେ ସମ୍ପୂର୍ଣ୍ଣ ରୂପେ ଯଦି ଆମେ ଦାନ କରିଦେଉଛେ, ସେଇଟା ଆମର ସମ୍ପ୍ରଦାନ କାରକ ହେବ ବା ତାହାର ସମ୍ପ୍ରଦାନ କାରକ ହୁଏ। ଏଠାରେ ଦରିଦ୍ରମାନଙ୍କୁ ହେଲା, ଭିକାରୀକୁ ହେଲା, ପୁରୋହିତମାନଙ୍କୁ ସମ୍ପ୍ରଦାନ କାରକ ଅଟନ୍ତି। ତ ଯେଉଁଠାରେ ଦାନ କରାଯାଇଥିବ, ଆପଣ ଦେଖିପାରିବେ, ବାକ୍ୟରେ ଚିହ୍ନି ପାରିବେ ଦେଖିଲେ, ତ ସେଇଠି ଆପଣଙ୍କର ହେଇଯିବ ସମ୍ପ୍ରଦାନ କାରକ। ତ ଏଠାରେ ଯେମିତି ହେଲା, ଦରିଦ୍ରମାନଙ୍କୁ, ଭିକାରୀକୁ, ପୁରୋହିତମାନଙ୍କୁ, ତ ଏମାନଙ୍କୁ ସମ୍ପ୍ରଦାନ ଦାନ କରାଯାଇଛି, ତେଣୁ ଏଠାରେ ସମ୍ପ୍ରଦାନ କାରକ ହେଲା। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣ ଏତିକି ବୁଝିପାରିଲେ। ଏବେ ଆମେ ଆଗକୁ ଦେଖିବା ଆଉ ଆଗକୁ ଆଉ କ'ଣ ଅଛି ବୁଝିବା ଭଲ କି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ କେତୋଟି ଉଦାହରଣ ଲେଖାଯାଇଛି। ଧୋବାକୁ ଲୁଗା ଦିଅ, ଦରଜିକୁ କନା ଦିଅ, କନ୍ଥାବାଲାକୁ ଲୁଗା ଦିଅ। ତ ତିନିଟି ଯାକ ବାକ୍ୟ ପଢ଼ି ସାରିଲେ। ଏ ତିନି ଗୋଟି ବାକ୍ୟରେ ଧୋବା ହେଇଗଲା, ଦରଜି ହେଇଗଲା, କନ୍ଥାବାଲାଙ୍କୁ ଦିଆଯାଉଥିବା ବସ୍ତୁର ସେମାନେ ପୂର୍ଣ୍ଣ ଅଧିକାରୀ ନୁହନ୍ତି। ଆପଣ ଧୋବାକୁ ଲୁଗା ଦେଉଛନ୍ତି, ତାପରେ ପୁଣି ସେ ଧୋଇକି ଆପଣଙ୍କୁ ଆଉ ଥରେ ଫେରେଇ ଦେବ ନା। ଦରଜିକୁ କିଛି କପଡ଼ା ଦେଇଛନ୍ତି ସିଲେଇ କରିବା ପାଇଁ, ତ କାମ ସରିଲେ ସେ ପୁଣି ରିଟର୍ଣ୍ଣ କରିଦେବ, ଫେରେଇ ଦେବ। କନ୍ଥାବାଲାକୁ ସେମିତି କନ୍ଥା ସିଲେଇ କରିସାରିଲା ପରେ ସେ ପୁଣି ରିଟର୍ଣ୍ଣ କରିଦିଏ ନା। ତ ସେମାନେ ଆଉ ସମ୍ପୂର୍ଣ୍ଣ ଅଧିକାରୀ ହେଲେ କି? ପୂର୍ଣ୍ଣ ଅଧିକାରୀ ସେମାନେ ନୁହନ୍ତି। ଯେଉଁଠି ଗ୍ରହୀତା ଦତ୍ତ ବସ୍ତୁର ପୂର୍ଣ୍ଣ ଅଧିକାରୀ ହୋଇନଥାନ୍ତି, ସେଠାରେ ଗ୍ରହୀତା ଠାରେ ସମ୍ପ୍ରଦାନ କାରକ ନ ହୋଇ ସେଠାରେ କର୍ମକାରକ ହୋଇଥାଏ। ଆପଣ ଯାହାକୁ ଗୋଟେ ବସ୍ତୁ ଦାନ କଲେ, ତ ଯାହାକୁ ଦାନ କଲେ ସେ ଯଦି ପୂର୍ଣ୍ଣ ଅଧିକାରୀ ନହେଲା, ତ ସେଠାରେ ଆପଣଙ୍କର ସମ୍ପ୍ରଦାନ କାରକ ହବନି। ସେଠାରେ ସମ୍ପ୍ରଦାନ କାରକ ନ ହୋଇକି ସେଠାରେ କର୍ମକାରକ ହୋଇଥାଏ। ମାନେ ସମ୍ପ୍ରଦାନ କାରକରେ ଆପଣଙ୍କର ଚତୁର୍ଥୀ ବିଭକ୍ତି ହୁଏ, କର୍ମକାରକରେ ଆପଣଙ୍କର ଦ୍ୱିତୀୟ ବିଭକ୍ତି ହୁଏ। ତ ଏଇଠି ଯଦି ଆପଣ ଯାହାକୁ କୌଣସି ବସ୍ତୁ ଦାନ କରୁଛନ୍ତି, ଯଦି ସେ ପୂର୍ଣ୍ଣ ଅଧିକାରୀ ନହେଲା, ତାହେଲେ ସେଇଟା କର୍ମକାରକ ହୋଇଥାଏ, ଆଉ ସମ୍ପ୍ରଦାନ କାରକ ହବନି। ତେଣୁ ଧୋବାକୁ, ଦରଜିକୁ ଓ କନ୍ଥାବାଲାକୁ ସମ୍ପ୍ରଦାନ କାରକ ନ ହୋଇକି ଏଇଠି ଆପଣଙ୍କର କର୍ମକାରକ ହେବ। ଏତିକି ବୁଝିପାରିଲେ ମୁଁ ଆଶା କରୁଛି। ଆଉ ଗୋଟେ ପଏଣ୍ଟ ମନେ ରଖିବେ, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ, ଚତୁର୍ଥୀ ବିଭକ୍ତି ଲାଗେ। ତ ଫ୍ରେଣ୍ଡସ୍, ଆପଣ ଗୋଟେ କଥା କହିବି, ଯେଉଁମାନେ ବିଇଡ଼ି ଏକ୍ଜାମ୍ ଦେବେ ଏଇ ଯେଉଁ ନେକ୍ସଟ ଆସୁଛି, ଯେଉଁମାନେ ଆପ୍ଲାଏ କରୁଛନ୍ତି ଅନଲାଇନ୍, ସେମାନେ ପ୍ରଥମରୁ ପ୍ରିପାରେସନ୍ ଜାରି ରଖନ୍ତୁ, ପ୍ରଥମରୁ ପୁରା ପଢ଼ାପଢ଼ିରେ ଲାଗି ପଡ଼ନ୍ତୁ। ଫଳରେ ଆପଣ ଆରାମସେ କ୍ଲିଅର୍ କରିପାରିବେ। ଆପଣଙ୍କ ପାଖରେ ସମୟ କମ୍ ଅଛି, ତେଣୁ ଅଧିକାରୁ ଅଧିକା ପରିଶ୍ରମ କରି ଚାଲନ୍ତୁ। ଫଳରେ ଆପଣ ସିଲେକ୍ସନ୍ ହେଇପାରିବେ। ଆଉ ଯାହା ବି ମୁଁ ପଢ଼ଉଛି, ଆପଣ ଯଦି ନୋଟ୍ କରିଦେଉଛନ୍ତି, ଖାତାରେ ଲେଖି ଦେଉଛନ୍ତି, ଆପଣଙ୍କୁ ବୁଝିବା ପାଇଁ ବି ଆହୁରି ସହଜ ହେବ, ପ୍ରାକ୍ଟିସ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଆମର ନେକ୍ସଟ ରହିଲା ଅପାଦାନ କାରକ। ଅପାଦାନ କାରକକୁ ଆମେ ଭଲକି ବର୍ତ୍ତମାନ ବୁଝିବା, ଅପାଦାନ କାରକ କ'ଣ। ବର୍ତ୍ତମାନ କେତୋଟି ମୁଁ ଉଦାହରଣ ପଢ଼ିବି, ଆପଣ ବୁଝନ୍ତୁ ଭଲ ଭାବରେ। ଗଛରୁ ପତ୍ର ପଡ଼ିଲା, ଆକାଶରୁ ଧୂମକେତୁ ଛିଣ୍ଡିଲା, ପର୍ବତରୁ ପଥର ଖସିଲା। ତ ଏଇ ତିନୋଟି ବାକ୍ୟରୁ ଆପଣ କ'ଣ ଦେଖିଲେ? ପ୍ରଦତ୍ତ ବାକ୍ୟ ଗୁଡ଼ିକରେ ଗଛରୁ ପତ୍ର, ଆକାଶରୁ ଧୂମକେତୁ ଓ ପର୍ବତରୁ ପଥର ବିଚ୍ଛିନ୍ନ ହୋଇଯାଇଛି। ଗଛରୁ ଯେତେବେଳେ ପତ୍ରଟି ଖସିଲା ବା ପଡ଼ିଲା, ପୁରା ଅଲଗା ହେଇଗଲା ନା, ବିଚ୍ଛିନ୍ନ ହେଇଗଲା। ସେହିପରି ଯେମିତି ଆକାଶରୁ ଗୋଟେ ଧୂମକେତୁଟେ ଯେମିତି ଛିଣ୍ଡିଲା, ପୁରା ତଳକୁ ଆସିଲା, ପୁରା ତ ଅଲଗା ହେଇଗଲା ଆଉ ପୁରା ଛିଣ୍ଡିଗଲା। ଆଉ ସେ କେବେ ଆଉ ମିଶି ପାରିବ କି? ଅପାଦାନ ମାନେ ପୁରା ଅଲଗା ହେଇଯିବ। ପର୍ବତରୁ ପଥର ଖସିଲା, ଗୋଟେ ପଥରଟେ ପୁରା ଖସି ଆଇଲା ପୁରା ତଳକୁ, ଆଉ ସେ ଉପରକୁ ଯାଇପାରିବ କି? ପୁରା ଅଲଗା ହେଇଗଲା, ପୁରା ଟୋଟାଲ ବିଚ୍ଛିନ୍ନ ହେଇଗଲା। ତେଣୁ ପଡ଼ିଲା, ଛିଣ୍ଡିଲା ଓ ଖସିଲା କ୍ରିୟା ଦ୍ୱାରା ବିଚ୍ଛିନ୍ନ ହେବା ସ୍ପଷ୍ଟ ହେଉଛି। ଆପଣ ଜାଣିପାରିଲେ, ପଡ଼ିଲା, ଛିଣ୍ଡିଲା, ଖସିଲା, ଏଇଟା ଗୋଟେ ଗୋଟେ କ୍ରିୟା ସବୁ। ଏ କ୍ରିୟା ଦ୍ୱାରା ସବୁ ଅଲଗା ହେଇଯାଉଛନ୍ତି। ତ କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ବିଚ୍ଛିନ୍ନ ହେବା ଜଣାଗଲେ, ଯେଉଁ ବସ୍ତୁ ଠାରୁ ବିଚ୍ଛିନ୍ନ ହୁଏ, ତାହାର ଅପାଦାନ କାରକ ହୋଇଥାଏ। ଯଦି ଗୋଟେ କ୍ରିୟା ବା ଗୋଟେ କାର୍ଯ୍ୟ ଦ୍ୱାରା ଗୋଟେ ବସ୍ତୁ ଆଉ ଗୋଟେ ବସ୍ତୁଠୁ ଯଦି ବିଚ୍ଛିନ୍ନ ବା ଅଲଗା ହେଇଯାଉଛି, ଯଦି ଆପଣ ଜାଣିପାରିଲେ ବାକ୍ୟଟିକୁ ପଢ଼ିକି, ଯେଉଁ ବସ୍ତୁ ଠାରୁ ବିଚ୍ଛିନ୍ନ ହୁଏ, ତାହାର ଅପାଦାନ କାରକ ହୋଇଥାଏ। ତ ଯେଉଁ ବସ୍ତୁଠୁ ବିଚ୍ଛିନ୍ନ ହେବ, ସେଇ ବସ୍ତୁ ମାନେ ସେଇ ବସ୍ତୁଟି ବା ସିଏ ଅପାଦାନ କାରକ ହୋଇଥାଏ। ଯେମିତି ଗଛରୁ ପତ୍ର ପଡ଼ିଲା, ଗଛରୁ ପତ୍ରଟା ଅଲଗା ହେଇଗଲା। ତ କେଉଁଥିରୁ ପଡ଼ିଲା? ଗଛରୁ। ତ ଏଇ ଉପର ତିନିଟି ଯାକ ବାକ୍ୟରେ ଗଛରୁ, ଆକାଶରୁ, ପର୍ବତରୁ, ତ ଏମାନେ ହେଲେ ଅପାଦାନ କାରକ। କ୍ରିୟାପଦ ପୂର୍ବରୁ ସାଧାରଣତଃ ଯଦି ଆମେ ପ୍ରଶ୍ନ କରିବା, କ୍ରିୟାପଦ ପୂର୍ବରୁ ଯଦି ଆମେ କାହାଠାରୁ, କେଉଁଠୁ ଲଗାଇ ଯଦି ଆମେ ଏମିତି ପ୍ରଶ୍ନ କରିବା, ତାହେଲେ ଉତ୍ତରରେ ଯେଉଁଟା ଆସିଲା, ତାହେଲେ ସିଏ ହେବ ଅପାଦାନ କାରକ। ତ ବର୍ତ୍ତମାନ ଆମେ ଆଉ ଟିକେ ଏବେ ପ୍ରଶ୍ନ କରିବା ଆଉ ତାର ଉତ୍ତରରେ କ'ଣ ମିଳୁଛି ଦେଖିବା। ତ ଦେଖନ୍ତୁ, ଆପଣ ଏମିତି ପ୍ରଶ୍ନ କରିବେ, କେଉଁଥିରୁ ବା କେଉଁଠୁ ଲଗାଇ ପ୍ରଶ୍ନ କଲେ ଦେଖିବା। କେଉଁଥିରୁ ବା କେଉଁଠୁ ପତ୍ର ପଡ଼ିଲା? ନା, ୟା ଉତ୍ତର କ'ଣ ହେବ? ଉତ୍ତର କ'ଣ ଆସୁଛି? ଗଛରୁ ପତ୍ର ପଡ଼ିଲା। କେଉଁଠୁ ବା କେଉଁଥିରୁ ଧୂମକେତୁ ଛିଣ୍ଡିଲା? ଆକାଶରୁ, ମାନେ ଉତ୍ତର ଆସୁଛି। କେଉଁଠୁ ବା କେଉଁଥିରୁ ପଥର ଖସିଲା? ପର୍ବତରୁ। କେବଳ ବିଚ୍ଛିନ୍ନ ନୁହେଁ, ଉତ୍ପତ୍ତି, ବିରତି, ଆରମ୍ଭ, ରକ୍ଷା, ମୁକ୍ତି, ଅନ୍ତର୍ଧାନ, ପରାଜୟ ଇତ୍ୟାଦି ଅର୍ଥରେ ମଧ୍ୟ ଅପାଦାନ କାରକ ହୋଇଥାଏ। ଏଇ ପଏଣ୍ଟଟା ବି ମନେ ରଖନ୍ତୁ। କେବଳ ବିଚ୍ଛିନ୍ନ ଅର୍ଥରେ ନୁହେଁ, ଉତ୍ପତ୍ତି ଅର୍ଥରେ ଯଦି ହେଇଥିବ ବା ବିରତି, ଆରମ୍ଭ, ରକ୍ଷା, ମୁକ୍ତି, ଅନ୍ତର୍ଧାନ, ପରାଜୟ, ଏଇ ସବୁ ଗୁଡ଼ାକ ଅର୍ଥରେ ମଧ୍ୟ ଅପାଦାନ କାରକକୁ ଆମେ ବ୍ୟବହାର କରିପାରିବା ବା ଏଇ ଅର୍ଥରେ ବି ଅପାଦାନ କାରକ ହୋଇଥାଏ। ଯେମିତିକି ପ୍ରଥମେ ଦେଖ, କେତେଟା ଉଦାହରଣ ଦେଖିବା। ପ୍ରଥମେ ଦେଖିବା, କ୍ଷୀରରୁ ଘିଅ ବାହାରେ। ଦେଖନ୍ତୁ, କ୍ଷୀରରୁ ଘିଅ ବାହାରେ ମାନେ କ୍ଷୀରରୁ ଘିଅ ହିଁ ସୃଷ୍ଟି ହୁଏ, ତିଆରି ହୁଏ, ମାନେ ଏଠି ଉତ୍ପତ୍ତି ହେଲା। ସେକେଣ୍ଡରେ ଦେଲା, ଶ୍ରମିକମାନେ ଆନ୍ଦୋଳନରୁ ବିରତି ହେଲେ। ଶ୍ରମିକମାନେ ଆନ୍ଦୋଳନରୁ ବିରତି ହେଲେ, ତ ଏଠି ଆନ୍ଦୋଳନରୁ ହେଇଯିବ ଏଠି ଅପାଦାନ କାରକ। ବିରତି ଅର୍ଥରେ ଏଠି ବ୍ୟବହାର ହେଇଛି। ତ ତାପରେ ନେକ୍ସଟ ଦେଖନ୍ତୁ, ଖଜୁରୀ ଗଛ ମୂଳରୁ ପାହାଚ ପାହାଚ। ହେଲା, ଖଜୁରୀ ଗଛ ମୂଳରୁ ପାହାଚ ପାହାଚ ମାନେ ମୂଳରୁ ମାନେ କ'ଣ? ଆରମ୍ଭରୁ। ଆରମ୍ଭରୁ ପାହାଚ ପାହାଚ ଖଜୁରୀ ଗଛ ଆପଣ ଦେଖିଥିବେ। ତ ଏଠି ଆରମ୍ଭ ହେଇଯିବ। ଏଇଗୁଡ଼ାକ ଅର୍ଥରେ ମଧ୍ୟ ଅପାଦାନ କାରକକୁ ଆମେ ବ୍ୟବହାର କରିପାରିବା। ତ ସେମିତି ଆଉ ଗୋଟେ ଦେଖନ୍ତୁ, ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଅନେକ ବିପଦରୁ ରକ୍ଷା କରିଥିଲେ। ତ ରକ୍ଷା ଅର୍ଥରେ ବି ଏଠି ଦେଖନ୍ତୁ, ଉପାଦାନ କାରକ ହେଉଛି କି ନାହିଁ? ତ ଏଠି ବିପଦରୁ ହେଇଗଲା। ସେମିତି କ୍ଷୀରରୁ, ଆନ୍ଦୋଳନରୁ, ମୂଳରୁ, ବିପଦରୁ, ଏଗୁଡ଼ାକର ସବୁ ଅପାଦାନ କାରକ ଲାଗିଥାଏ। ବୁଝିପାରିଲେ? ଆଉ ଥରେ ଏବେ ଦେଖିଦିଅନ୍ତୁ। ବିଚ୍ଛିନ୍ନ ଅର୍ଥରେ କେବଳ ନୁହେଁ, ଉତ୍ପତ୍ତି ଅର୍ଥରେ, ଉତ୍ପତ୍ତି ମାନେ ସୃଷ୍ଟି, ବିରତି ଆପଣ ଜାଣିଥିବେ, ବିଶ୍ରାମ ଯୋଉଟା ବିରତି, ଆରମ୍ଭ ଯୋଉଟା ସୃଷ୍ଟି ହେଉଛି। ଆରମ୍ଭ ମାନେ ଯେଉଁଟା ଆରମ୍ଭ ହେଉଛି, ଷ୍ଟାର୍ଟ ହେଉଛି, ରକ୍ଷା, ମୁକ୍ତି, ଅନ୍ତର୍ଧାନ, ପରାଜୟ, ଏଇ ଅର୍ଥରେ ମଧ୍ୟ ଅପାଦାନ କାରକକୁ ଆମେ ବ୍ୟବହାର କରିପାରିବା। ଏ ଉଦାହରଣ ତକ ଆଉ ଥରେ ଭଲକି ଦେଖିଦିଅନ୍ତୁ। ତେବେ ଆସନ୍ତୁ ଆଉ କେତୋଟି ଉଦାହରଣକୁ ଦେଖିବା ଆଉ ବୁଝିବା ସେଠାରେ କେମିତି ଅପାଦାନ କାରକ ବ୍ୟବହାର କରିଯେ ବା କରାଯାଇଛି। 1947 ମସିହାରେ ଭାରତ ପରାଧୀନତାରୁ ମୁକ୍ତ ହେଲା। ତ ପରାଧୀନତାରୁ ମୁକ୍ତି ହେଇଛି, ତ ମୁକ୍ତି ଅର୍ଥରେ ଅପାଦାନ କାରକ ବ୍ୟବହାର ହେଇଛି। ତେବେ ନେକ୍ସଟ ଦେଖିବା, ମାୟା ବଳରେ ଅସୁରମାନେ ସମ୍ମୁଖରୁ ଅନ୍ତର୍ହିତ ହୋଇଯାଆନ୍ତି ବା ଅନ୍ତର୍ଧାନ ହୋଇଯାଆନ୍ତି ମାୟା ବଳରେ। ତ ଏଠି ଅନ୍ତର୍ଧାନ କ୍ଷେତ୍ରରେ ମଧ୍ୟ ଅପାଦାନ କାରକ ବ୍ୟବହାର ହେଇଛି। ନେକ୍ସଟ ହେଲା, ଗୁରୁ ଶିଷ୍ୟ ଠାରୁ ପରାଜିତ ହେଲେ ଖୁସି ହୁଅନ୍ତି। ତ ପରାଜୟ ଅର୍ଥରେ ଏଠି ଅପାଦାନ କାରକ ବ୍ୟବହାର ହୋଇଛି। ତ ମନେ ରଖନ୍ତୁ, ଉପାଦାନ କାରକରେ ପଞ୍ଚମୀ ବିଭକ୍ତି ବ୍ୟବହାର ହୋଇଥାଏ ବା ପଞ୍ଚମୀ ବିଭକ୍ତି ଲାଗିଥାଏ। ତ ଆଶା କରେ ଅପାଦାନ କାରକ ବିଷୟରେ ଆପଣ ସମ୍ପୂର୍ଣ୍ଣ ବୁଝିପାରିଲେ। ଏବେ ଆସନ୍ତୁ ଦେଖିବା ଅଧିକରଣ କାରକ ଆମର ଶେଷରେ ରହିଛି। ତ ଉଦାହରଣ ପ୍ରଥମେ ବୁଝି ନେବା। ଗଛରେ ପକ୍ଷୀଟି ବସିଛି, ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। ତ ଏଇ ଦୁଇଟି ଯାକ ବାକ୍ୟରୁ ଆପଣ କ'ଣ ଜାଣିଲେ? ଏଠାରେ ବସିଛି, ବସିଛି ହେଉଛି କ୍ରିୟା। କ୍ରିୟାର ସ୍ଥାନ ମାନେ କେଉଁ ଜାଗାରେ ବସିଛି? ଗଛରେ ବସିଛି। ତ ସେମିତି ଦ୍ୱିତୀୟ ବାକ୍ୟ ଦେଖନ୍ତୁ, ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। କେବେ ଦେଖାଯାଏ? ପୂର୍ଣ୍ଣମୀରେ ଦେଖାଯାଏ। ତ ଦେଖାଯାଏ କ୍ରିୟାର ସମୟ ବା କାଳ। ଦେଖାଯାଏ ଯେଉଁ କ୍ରିୟା ଅଛି ତାର ସମୟ, କେବେ ଦେଖାଯାଏ ବା କେଉଁ କାଳରେ ଦେଖାଯାଏ? ତ ଏହାର ଉତ୍ତର କ'ଣ ଆସୁଛି? ପୂର୍ଣ୍ଣମୀରେ ଦେଖାଯାଏ। ବସିଛି ଓ ଦେଖାଯାଏ କ୍ରିୟା ଦ୍ୱାରା ସ୍ଥାନ ଓ କାଳ ସୂଚିତ ହେଉଅଛି। ତ ବସିଛି କହିଲେ ଗୋଟେ କ୍ରିୟାର ସ୍ଥାନ, ଆଉ ସେମିତି ତ ସେମିତି ଦେଖାଯାଏ କ୍ରିୟା ଦ୍ୱାରା ସ୍ଥାନ ଓ କାଳ ସୂଚିତ ହେଉଛି। ମାନେ ଦେଖାଯାଏ କହିଲେ କେଉଁ ସମୟରେ ଦେଖାଯାଏ ବା କେଉଁ କାଳରେ ଦେଖାଯାଏ, ତ ସମୟକୁ ଏଇଟା ବୁଝେଇଲା ନା। ତ ଦେଖିବା, କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ଗୋଟେ କାର୍ଯ୍ୟ ବା ଗୋଟେ କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ କାମଟି ହେଇଛି, ସେଇ ସମୟର ବା ସ୍ଥାନର ଅଧିକରଣ କାରକ ହୋଇଥାଏ। ଯଦି ଗୋଟେ କ୍ରିୟା ଗୋଟେ କାଳ ବା ଗୋଟେ ସ୍ଥାନକୁ ବୁଝେଇଲା, ଗୋଟେ କାଳ ବିଷୟରେ ବର୍ଣ୍ଣନା କଲା ବା ଗୋଟେ ସ୍ଥାନ ବିଷୟରେ ସୂଚନା ଦେଲା, ତ ସେଇ ଜାଗାରେ ଆପଣଙ୍କର ଅଧିକରଣ କାରକ ବ୍ୟବହାର ହୋଇଥାଏ ବା ଅଧିକରଣ କାରକ ଲାଗେ ସେଇଟାରେ। ତ ଏବେ ଆମେ ଦେଖିବା, ଏଠାରେ ଗଛରେ ଓ ପୂର୍ଣ୍ଣମୀରେ ଅଧିକରଣ କାରକ ହୋଇଛି। ତ ଏଇ ଯେଉଁ ଉପର ଦୁଇଟା ବାକ୍ୟରେ ଗଛରେ ପକ୍ଷୀଟି ବସିଛି ଏବଂ ଦ୍ୱିତୀୟ ବାକ୍ୟଟି କ'ଣ ଥିଲା? ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। ତ ଗଛରେ ଏଠି ସ୍ଥାନକୁ ବୁଝାଉଛି, ପୂର୍ଣ୍ଣମୀରେ ଏଠି ସମୟ ବା କାଳକୁ ବୁଝାଉଛି। ତ ଯେଉଁ ଯେଉଁ ସ୍ଥାନରେ ବା ଯେଉଁ ବାକ୍ୟରେ ସମୟ ଆଉ କାଳର ଯଦି ନିର୍ଦ୍ଦେଶ ବା ସୂଚନା ଦେଉଥିବ, ସେଇଟା ଆପଣଙ୍କର ଅଧିକରଣ କାରକ ବ୍ୟବହାର ହୋଇଥାଏ। କ୍ରିୟାପଦ ପୂର୍ବରୁ ସେମିତି ଯଦି ଆମେ କେଉଁଠାରେ ଆଉ କେତେବେଳେ ଲଗେଇକି ପ୍ରଶ୍ନ କଲେ, ତ ୟାର ଉତ୍ତରରେ ଯେଉଁ ଉତ୍ତର ଆପଣଙ୍କୁ ମିଳିବ ବା ଯାହା ଆସିଲା ଆପଣଙ୍କ ଉତ୍ତରରେ, ସେଠାରେ ଆପଣଙ୍କର ଅଧିକରଣ କାରକ ବ୍ୟବହାର ହୋଇଥିବ। ଆପଣ ସେଥିରୁ ଜାଣିପାରିବେ ଯେ ଏଇ ଜାଗାରେ ଆପଣଙ୍କର ଅଧିକରଣ କାରକ ଲାଗିଛି। ଫଳରେ ଆପଣ ଅଧିକରଣ କାରକକୁ ଚିହ୍ନି ପାରିବେ। ତ ଚାଲନ୍ତୁ ଏବେ ଆମେ ପ୍ରଶ୍ନ କରିବା ଏବଂ ଏହାର ଉତ୍ତରରେ ଆପଣ କେମିତି ଅଧିକରଣ କାରକ ଚିହ୍ନି ପାରିବେ ଦେଖିବା। ବର୍ତ୍ତମାନ ମୁଁ ପ୍ରଶ୍ନ କରୁଛି, ଦେଖନ୍ତୁ, କେଉଁଠାରେ ବସିଛି? ନା ଉତ୍ତର ଆସିଲା ଗଛରେ ବସିଛି। କେତେବେଳେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ? ନା ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। ଏହି ଦୃଷ୍ଟିରୁ ଏମାନେ ଏଥିରୁ ଆମେ ବୁଝିଲେ ଯେ ଅଧିକରଣ କାରକକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ। ମୁଁ କହିଲି, ପ୍ରଥମ ବାକ୍ୟରେ ସ୍ଥାନକୁ ବୁଝାଉଥିଲା, ଦ୍ୱିତୀୟ ବାକ୍ୟରେ ଆପଣଙ୍କର କାଳକୁ ବୁଝାଉଥିଲା। ତ ଏଥିରୁ ଆମେ ଜାଣିଲେ ଯେ ଅଧିକରଣ କାରକକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ। ପ୍ରଥମ ହେଲା ସ୍ଥାନାଧିକରଣ ବା ଆଧାରାଧିକରଣ। ପ୍ରଥମ ହେଲା ଆପଣଙ୍କର ସ୍ଥାନାଧିକରଣ ବା ଆଧାରାଧିକରଣ, ଆଉ ଦ୍ୱିତୀୟରେ ହେଲା ଆପଣଙ୍କର କାଳାଧିକରଣ। ଏହିପରି ଦୁଇ ଭାଗରେ ବିଭକ୍ତ କରାହେଇଛି। ତ ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ସୂଚିତ ହୁଏ, ତାହା ସ୍ଥାନାଧିକରଣ ବା ଆଧାରାଧିକରଣ ହୁଏ। ଯେଉଁ ପଦ ଦ୍ୱାରା ଯଦି କ୍ରିୟାର ସ୍ଥାନକୁ ବୁଝାଉଥିବ, ଯଦି ସ୍ଥାନକୁ ବୁଝେଇଲା, ଏଇଟା ହେବ ସ୍ଥାନାଧିକରଣ ବା ତାକୁ କୁହାହେଉଛି ଆଧାରାଧିକରଣ କୁହାହେଉଛି। ସ୍ଥାନାଧିକରଣ ଯୋଉଟା, ଆଧାରାଧିକରଣ ସେଇଟା। ଉଦାହରଣ, ମାଠିଆରେ ଜଳ ଅଛି। ଜଳ କେଉଁଠାରେ ଅଛି? ମାଠିଆରେ ଅଛି। ଏଇଭଳିଆ ଯଦି ଆପଣ ପ୍ରଶ୍ନ କରିବେ, ଯଦି ଆପଣ ପ୍ରଶ୍ନ କରନ୍ତୁ, ଜଳ କେଉଁଠାରେ ଅଛି? ମାଠିଆରେ। ତ ଏଠାରେ ମାଠିଆ ହେଲା ଆପଣଙ୍କର କ'ଣ? ଅଧିକରଣ କାରକ ବା ସ୍ଥାନାଧିକରଣରେ ଆପଣଙ୍କର ଅଧିକରଣ କାରକ ହେଉଛି। ସେହିପରି ଯେଉଁ ପଦ ଦ୍ୱାରା କ୍ରିୟା ଯେଉଁ ସମୟରେ ସାଧିତ ହୁଏ ବା ହେଲା ବୋଲି ଜଣାଯାଏ। ତ ଯେଉଁ ପଦ ଦ୍ୱାରା ଗୋଟେ କ୍ରିୟା ବା ଗୋଟେ କାମ କେଉଁ ସମୟରେ ହେଇଥିଲା ବା କେଉଁ କାଳରେ ହୋଇଥିଲା, ତ ଏଥିରୁ ଆପଣ ଜାଣିପାରିବେ, ସେଇଟା ହେଉଛି କାଳାଧିକରଣ ହୁଏ। ତ ସେଇଠି କାଳାଧିକରଣ ହୁଏ, ମାନେ କାଳ, ସମୟକୁ ବୁଝେଇଲା, ସେଥିପାଇଁ କାଳାଧିକରଣ ହେଲା। ଉଦାହରଣ ହେଲା, ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ। କେଉଁ ଋତୁରେ କଦମ୍ବ ଫୁଲ ଫୁଟେ ନା, ଉତ୍ତର ହେଲା ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ। ତ ଏଇ ବାକ୍ୟରେ ଆମେ ଦେଖିଲେ କଦମ୍ବ ଫୁଲ ବର୍ଷା ଋତୁରେ ହିଁ ଫୁଟୁଛି। କାଳକୁ ବୁଝେଇଲା ବା ସମୟକୁ ବୁଝେଇଲା। ତ ଏହିପରି ଆପଣ କାଳାଧିକରଣ ବାକ୍ୟକୁ ଚିହ୍ନି ପାରିବେ। କାଳାଧିକରଣ ବାକ୍ୟରେ ଆପଣଙ୍କର, ତ ଫ୍ରେଣ୍ଡସ୍, ମନେ ରଖିବେ, ଏଇଠି ଆପଣଙ୍କର ଅଧିକରଣ କାରକରେ ସପ୍ତମୀ ବିଭକ୍ତି ଲାଗେ ବା ସପ୍ତମ ବିଭକ୍ତି ହୁଏ। ଆସନ୍ତୁ ଆଉ କେତୋଟି ଉଦାହରଣ ଆମେ ଦେଖିବା। ତ ଆଧାରାଧିକରଣ ହେଉଛି ତିନି ଭାଗରେ ତାକୁ ବିଭକ୍ତ କରାଯାଇଛି। ପ୍ରଥମ ହେଲା ଐକଦେଶିକ ଆଧାରାଧିକରଣ। ତ ୟାର ଉଦାହରଣ ଆପଣ ଦେଖନ୍ତୁ, ଗଛରେ ଫୁଲ ଫୁଟିଅଛି। ତ ୟାର ଏଇଟା କୋଉଥିରେ ଆପଣଙ୍କର ଯାଉଛି? ଐକଦେଶିକ ଆଧାରାଧିକରଣ, ମାନେ ଗୋଟେ ଅର୍ଥକୁ ବୁଝାଉଥିବ। ଆଉ ତାପରେ ଏବେ ଦ୍ୱିତୀୟରେ ଦେଖିବା ବୈଷୟିକ ଆଧାରାଧିକରଣ। ବୈଷୟିକ ମାନେ ଗୋଟେ ବିଷୟରେ ବୁଝାଉଥିବ, ଯେମିତିକି ହେଲା ବିନୟ ବାବୁ ବ୍ୟାକରଣରେ ପ୍ରବୀଣ। ତାପରେ ତ ଆପଣଙ୍କର ତୃତୀୟରେ ହେଲା ଅଭିବ୍ୟାପକ ଆଧାରାଧିକରଣ। ଯେମିତିକି ଉଦାହରଣ ହେଲା, ତିଳରେ ତେଲ ଥାଏ। ଅଭିବ୍ୟାପକ ମାନେ ବ୍ୟାପିକି, ମାନେ ଚାରିଆଡ଼େ ଖେଳେଇକି ଥିବ। ତିଳରେ ତେଲ ଥାଏ ମାନେ ମୁଣ୍ଡରେ ତେଲ ଥାଏ, ଚାରିଆଡ଼େ ଖେଳେଇକି ଥିଲା ନା। ତ ଏଇଟା ଅଭିବ୍ୟାପକ ଆଧାରାଧିକରଣ କହିଲେ ଯେଉଁ ଜାଗାରେ ମାନେ ଖେଳେଇକି, ମାନେ ବ୍ୟାପିକି ରହୁଥିବ, ସେଇଟା ଆପଣଙ୍କର ହେବ ଅଭିବ୍ୟାପକ ଆଧାରାଧିକରଣ। ଏଥିରୁ ଆମେ ଜାଣିଲେ ଆପଣଙ୍କର ତ ଏଇ ଉଦାହରଣକୁ ଦେଖିକି ଆମେ ଭଲକି ବୁଝିପାରିବା ଯେ ଆପଣଙ୍କର ଆଧାରାଧିକରଣ ହେଉଛି ତିନି ପ୍ରକାର, ତାକୁ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଐକଦେଶିକ ଆଧାରାଧିକରଣ, ମାନେ ଗୋଟେ ସ୍ଥାନକୁ ସେଇଟା ବୁଝାଉଥିବ। ତାପରେ ଦ୍ୱିତୀୟରେ ରହିଲା ବୈଷୟିକ ଆଧାରାଧିକରଣ, ମାନେ ଗୋଟେ ବିଷୟରେ ଆପଣଙ୍କୁ ବୁଝାଉଥିବ। ସେମିତି ଆପଣଙ୍କର ତୃତୀୟରେ ରହିଲା ଅଭିବ୍ୟାପକ ଆଧାରାଧିକରଣ, ମାନେ ଗୋଟେ ସ୍ଥାନକୁ ବ୍ୟାପକ, ମାନେ ବ୍ୟାପିକି ବହୁତ ବଢ଼େଇକି ଯଦି କୁହାଯାଇଥିବ, ଅଭିବ୍ୟାପକ ମାନେ ବିସ୍ତାର କରି ଯେତେବେଳେ କୁହାଯାଇଥିବ, ସେଇଟା ଆପଣଙ୍କର ହେବ ଅଭିବ୍ୟାପକ ଆଧାରାଧିକରଣ ହେବ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟିକୁ ପସନ୍ଦ ଆସୁଥିବ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏବେ ଦେଖା ହେବ ଆପଣଙ୍କର ନୂଆ ସେସନରେ, ଆଉ ଗୋଟେ ସେସନରେ ଦେଖା।